ଶୁଦ୍ଧିକ୍ରିୟା ପାଇଁ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଛି ଭଉଣୀ। ସ୍ୱାମୀ ହାତ ଛାଡ଼ିଦେଲା ପରେ ଭାଇ ଘରେ ଭଉଣୀ ନେଇଥିଲା ସାହାରା, କିନ୍ତୁ ଦୈବ ସାଧିଲା ଦାଉ। ବେସାହାରା ଭଉଣୀ ଓ କୁନି କୁନି ତିନି ଭଣଜା ଭାଣିଜୀକୁ ଦୁନିଆରେ ଏକା କରି ଆରପାରିକୁ ଚାଲିଗଲା ଭାଇ। ଆଉ ଏବେ ଅର୍ଥ ଅଭାବରୁ ଭାଇର ଶୁଦ୍ଧିକ୍ରିୟା ପାଇଁ ନିଜ କୁନି କୁନି ପିଲାଙ୍କ ସହ ଗାଁ ଗାଁ ବୁଲି ଭିକ ମାଗୁଛି ଦୁଃଖିନୀ ଭଉଣୀ। ଏଭଳି ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତ ଉଡ଼ାପଦା ଗାଁରେ। ଗ୍ରାମର ରମେଶ ପିନ୍ଧାଣି ସପ୍ତାହେ ତଳେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଭଉଣୀ ଝୁନୁ ପିନ୍ଧାଣିଙ୍କ ପାଖରେ ଟଙ୍କା ନଥିବାରୁ ଏବେ ଶୁଦ୍ଧିକ୍ରିୟା କେମିତି କରିବେ ସେହି ଚିନ୍ତାରେ ସରକାରୀ କିମ୍ବା ସହୃଦୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଆଉ ମୁଁ ବିଶ୍ୱକର୍ମୀ, ଆମେ ଭାଇ ଭଉଣୀ ଦୁଇ ଜଣ, କାଠ କିଣିଦେବି ପଇସା ନାହିଁ। ଲାଷ୍ଟରୁ ତାକୁ କହିକିନି କଙ୍କୁ କୁତଙ୍କୁ ଗୋଡ଼ ଧରିନି, ଧରି ଧୁରାକି ତାକୁ ପୋତା କରେନି, ପୋତି ଦେଲେ ଦେଖିଲା ବେଳକୁ ଘର ଆମର ଘର ନାହିଁ, ତମ୍ପୁ ଖାଞ୍ଚିକି ରହିଛେ। ଦେଖିଲା ବେଳକୁ ଏଇ ଦାନା ଟିକେ ନାହିଁ ଘର, ଯେ ଆ ଘର ତା ଘର ମାଗି ଜାତି ଖାଉଛେ, ଟିକେ ପଇସା ନାହିଁ ଗୋଟେ ବି, କେମିତି ସୁଧ କର୍ମ କରିମି, କେମିତି ଇଏ କରିମି, ମୋର ତ ଖାଲି ଚିନ୍ତା। ଗରିବ ଲୋକ ଜଣେ, ଆଉ ତା'ପରେ ଭାଇ ଭଉଣୀ ଦୁଇ ଜଣ, ତାଙ୍କର ତା ସେ ଝିଅଟାରେ ତା ସ୍ୱାମୀ ନାହିଁ, ଆଉ ଛୁଆ ଦୁଇଟାକୁ ଘେନିକି କାହା ଗୁଡ଼ିକରେ ଗୋଟେ ରହିଛି। ଆଉ ପ୍ରଶାସନ ତରଫରୁ କିଛି ସହାୟତା କଲେ କି ଘରଟେ କରିଦେଲେ ସେ ଆରାମସେ ଗୋଟେ ରହିବେ, ଶାନ୍ତିରେ ରହିପାରିବେ। ଆଉ ତାଙ୍କ ପାଇଁ କିଛି ଶୁଦ୍ଧିକ୍ରିୟା ପାଇଁ କିଛି ସହଯୋଗ କଲେ ସରକାର ତରଫରୁ, ସେଇଟା ଭଲ ହୁଅନ୍ତା। ସ୍ୱାମୀ ହାତ ଛାଡ଼ିଦେଲା ପରେ ଭାଇର ପଲିଥିନ୍ ଓ ନଡ଼ା ଛପର ତଳେ ଆଶ୍ରୟ ନେଇଛନ୍ତି ଦୁଃଖୀ ପରିବାର। ଅବହେଳିତ, ନିଷ୍ପେଷିତ ଓ ଦାରିଦ୍ର୍ୟରେ ଶିକାର ହୋଇ ଦିନ କାଟୁଛନ୍ତି ଏ ପରିବାର। ଦେଖନ୍ତୁ ଏ ଘର ଓ ଏହି ପରିବାରକୁ, ଯିଏ ବି ଏମାନଙ୍କ ଜୀବନ କାହାଣୀ ଶୁଣିବ ଆହାପଦେ କହିବ ନିଶ୍ଚୟ। ଗୋଟିଏପଟେ ଭାଇର ଶୁଦ୍ଧିକ୍ରିୟା ପାଇଁ ଅର୍ଥ, ଅନ୍ୟପଟେ ତିନି ଛୁଆଙ୍କ ମୁହଁରେ ଆହାର, ନିଜେ ବି ଠିକ୍ସେ ଚାଲିପାରୁନାହାନ୍ତି, ପୁଣି ନିଜ ଛୁଆଙ୍କୁ କେମିତି ପାଳିବେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି, ଆଗକୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା। ଦାବି ଆମେ କରୁଛୁ ଯେ ଏଇ ଲୋକଙ୍କୁ ସହାୟତା ଟିକେ ମିଳୁ, ମୁଁ କହୁଛି ସହାୟତା ଟିକେ ମିଳୁ, ସେମାନେ ଗୋଟେ ଘରଟିଏ ମିଳୁ, ଆଉ ଅସହାୟ ଲୋକଙ୍କୁ ସାହା ହୁଅନ୍ତୁ। ଶୁଦ୍ଧିକ୍ରିୟା ସବୁ ଆମେ ଲାଗିକି କରିବା ସବୁ, ତୁମେ ଆଦାୟ ଫାଦାୟ କରିକି, ଆଜି ବି ମୁଁ ନନାଙ୍କ କତିରୁ ଆଣିଛି, ମୁଁ ବି ଦେଇଛି, ଆଉ କିଛି ଗାଁରୁ ବି ଆଦାୟ, ଆମେ ବସିକି ଗୋଟେ କଥା ହେଇଛୁ, 200-300 ଟଙ୍କା ଆମେ ଆଦାୟ କରିକି ପଇସା ଦେବୁ। ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।